भातम अद्यदि बसै पंचांगम अद्य श्री श्वेतवराह कल्पस्य पैवसोत्तमन्वंतरः द्वितीय परार्धः दक्षिणायनः शीतऋतुः पौषमासस्य कृष्णपक्ष चतुर्थी तिथिः बृहस्पती वासे रस्य चुकाब्द त्रिविंशत्यधिक एकपञ्चाशत सतम विक्रम संवत द्विसहस्रं डिसेम्बर् मासस्य त्रयोविंशतिः तारिका अद्य दिवसः सर्वेषां कृते मङ्गलमयं भवतु इति पिबुपदारविन्दयोः विनम्रप्रार्थना ବୌଦ୍ଧ ଧର୍ମର ପ୍ରବର୍ତ୍ତକ ତଥାଗତଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଦେବଦତ୍ତ ଥିଲେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ମହଦାକାଂକ୍ଷୀ ଦେବଦତ୍ତ ବୌଦ୍ଧ ଧର୍ମ ଓ ସଂଘର ଆଶ୍ରୟ ନେଇଥିଲେ ମଧ୍ୟ ବିପରୀତ ମାର୍ଗରେ ଗତି କରୁଥିଲେ ତଥାଗତଙ୍କ ପ୍ରତି ଇର୍ଷାନ୍ୱିତ ହୋଇ ସର୍ବଦା ତାଙ୍କର ପତନ ଚାହୁଁଥିଲେ ଏପରିକି ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଏକ ଘୃଣ୍ୟ ନିଷ୍ପତ୍ତି ମନ ଭିତରେ ନେଇସାରିଥିଲେ ତଥାଗତଙ୍କର ଅତିପ୍ରିୟ ଥିଲେ ମଗଧ ସମ୍ରାଟ ବିମ୍ବିସାର ଦେବଦତ୍ତ ଭଲ ଭାବରେ ଜାଣିଥିଲେ ଯେତେଦିନ ପର୍ଯ୍ୟନ୍ତ ସମ୍ରାଟ ବିମ୍ବିସାର ଜୀବିତ ଥିବେ ତଥାଗତଙ୍କ କ୍ଷତି ପହଞ୍ଚାଇବା ପାଇଁ ତାଙ୍କ ପକ୍ଷରେ ଦୂର ହେବ ବିମ୍ବିସାରଙ୍କୁ ପଦଚ୍ୟୁତ ନ କଲେ ଲକ୍ଷ୍ୟପ୍ରାପ୍ତି ଅସମ୍ଭବ ଏହା ମନରେ ପାଞ୍ଚି ବିମ୍ବିସାରଙ୍କ ପୁତ୍ର ଅଜାତ ଶତ୍ରୁଙ୍କୁ ହାତ କରିଥିଲେ ପୁତ୍ର ଅଜାତ ଶତ୍ରୁ ଥିଲେ ଅତି ମାତ୍ରାରେ କ୍ଷମତା ଲୋଭି ଦେବଦତ୍ତଙ୍କ କୁମନ୍ତ୍ରଣା ଚକ୍ରାନ୍ତ ପ୍ରରୋଚନା ଅଜାତଶତ୍ରୁଙ୍କୁ ପିତ୍ରଦ୍ରୋହୀ କରିବାରେ ବିଶେଷ ସହାୟକ ହୋଇଥିଲା ଅଜାତଶତ୍ରୁ ପିତା ବିମ୍ବିସାରଙ୍କୁ ବନ୍ଦୀ କରି କାରାଗାରରେ ନିକ୍ଷେପ କରିଥିଲେ ଏଥିରେ ଉତ୍ସାହିତ ହୋଇ ଦେବଦତ୍ତ ତଥାଗତଙ୍କୁ ହତ୍ୟା କରିବା ନିମିତ୍ତ ଘାତକଙ୍କୁ ପ୍ରେରଣ କରିଥିଲେ ସେମାନେ ତଥାଗତଙ୍କ ସମ୍ମୁଖରେ ହୀନବଳ ହୋଇ ତାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଥିଲେ ପ୍ରଥମ ପଦକ୍ଷେପରେ ବିଫଳ ହୋଇ ଏକ ନରହନ୍ତା ମତ ହସ୍ତିର ମାହୁନ୍ତକୁ ପ୍ରଲୋଭିତ କରି ତାଙ୍କୁ ମାରିବା ନିମନ୍ତେ ନିୟୋଜିତ କରିଥିଲେ ତଥାଗତ ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ଶିଷ୍ୟ ପରିବେଷ୍ଟିତ ହୋଇ ରାଜରାସ୍ତାରେ ଯାଉଥିବା ସମୟରେ ମାହୁନ୍ତ ନରହନ୍ତା ହସ୍ତିକୁ ରାଜରାସ୍ତାରେ ଛାଡ଼ି ଦେଇଥିଲେ ଏହି ଉନ୍ମତ୍ତ ହସ୍ତି ତଥାଗତଙ୍କୁ ଦେଖୁ ଦେଖୁ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଶିଷ୍ୟମାନେ ଚିତ୍କାର କରି ସମସ୍ୱରରେ କହିଥିଲେ ଭଗବାନ ଏ ଏକ ନରହନ୍ତା ହସ୍ତି ଶୀଘ୍ର ରାସ୍ତାରୁ ହଟି ନିରାପଦ ସ୍ଥାନକୁ ଚାଲିଯାନ୍ତୁ ଭୟାତୁର ନଗରବାସୀମାନେ ମଧ୍ୟ ସେଇ ଏକ କଥା କହିଥିଲେ ହେଲେ ତଥାଗତ ସେଥିପ୍ରତି କର୍ଣ୍ଣପାତ କରିନଥିଲେ ନିଜ ଉପରେ ତାଙ୍କର ଅଟଳ ବିଶ୍ୱାସ ଥିଲା ସେ ନିଶ୍ଚିତ ଥିଲେ ଯେ ହାତୀ ଉନ୍ମତ ହେଲେ ମଧ୍ୟ ତାଙ୍କର କୌଣସି କ୍ଷତି କରିପାରିବ ନାହିଁ ମତ ହସ୍ତିଟି ନିକଟବର୍ତ୍ତୀ ହେବା ପରେ ତଥାଗତଙ୍କ ତେଜସ୍ୱିତା ତାଠାରେ ସଞ୍ଚାରିତ ହୋଇଥିଲା ଅବିଶ୍ୱସନୀୟ ଘଟଣା କ୍ରମେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ହାତୀଟି ନିକଟକୁ ଆସି ଶୁଣ୍ଢ ଉପରକୁ ଟେକି ତଥାଗତଙ୍କୁ ସମ୍ମାନ ଜଣାଇବା ସହ ଶାନ୍ତ ପଦକ୍ଷେପରେ ସେଠାରୁ ଫେରିଯାଇଥିଲା ତା'ର ଉନ୍ନତ ପ୍ରଭୃତି ଲୋପ ପାଇଯାଇଥିଲା ଏଥିରେ ଅକୃତ କାର୍ଯ୍ୟ ହୋଇ ବୌଦ୍ଧ ସଂଘରେ ବିଭେଦ ସୃଷ୍ଟି କରିବାକୁ ଦେବଦତ୍ତ ଉଦ୍ୟମ କରି ବିଫଳ ହୋଇଥିଲେ ଶେଷରେ ସିଦ୍ଧାନ୍ତ ନେଇଥିଲେ ଅନ୍ୟ ଦ୍ୱାରା ନୁହେଁ ସେ ନିଜେ ହିଁ କୌଶଳକ୍ରମେ ହତ୍ୟା କରିବେ ତଥାଗତଙ୍କୁ ଏଥିରେ ମଧ୍ୟ ସେ ଅସଫଳ ହୋଇଥିଲେ ଦେବପ୍ରତିମ ତଥାଗତଙ୍କୁ ନିଶେଷ କରିଦେବାର ସକଳ ପ୍ରଚେଷ୍ଟା ବିଫଳ ହେବା ପରେ କ୍ଷୁବ୍ଧ ଦେବଦତ୍ତ ସଂଘରୁ ଅଲଗା ହୋଇଯାଇଥିଲେ ସଙ୍ଘରୁ ଅଲଗା ହେବାର କିଛି ଦିନ ପରେ ଶକ୍ତ ବେମାର ପଡ଼ିଥିଲେ ରୋଗରେ ପଡ଼ିଥିବା ସମୟରେ ନିଜର କୃତକର୍ମ ନିମନ୍ତେ ଅନେକ ପଶ୍ଚାତାପ କରିଥିଲେ ପରମ କାରୁଣୀଙ୍କ ତଥାଗତଙ୍କ ଦର୍ଶନ ପାଇଁ ତାଙ୍କର ମନ ବ୍ୟାକୁଳ ହୋଇଉଠିଲା ସେତେବେଳେ ବୁଦ୍ଧ ଜେତବନରେ ରହୁଥିଲେ ନିଜର ଦୁଷ୍କୃତି ହେତୁ ଜୀବନର ଅନ୍ତିମକ୍ଷଣରେ ତଥାଗତଙ୍କ ଭଳି ଜଣେ ଦେବଦୂତ ମହାତ୍ମାଙ୍କ ଦର୍ଶନ ଲାଭରେ ସକ୍ଷମ ହୋଇପାରିନଥିଲେ ବହୁ କଷ୍ଟରେ ତଥାଗତଙ୍କ ଦର୍ଶନ ପାଇଁ ଆସୁଥିବା ସମୟରେ ଜେତବନର ଅଦୂରରେ ଏକ ପୁଷ୍କରିଣୀ ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା ତଥାଗତଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା ପୂର୍ବକ ତାଙ୍କ କରୁଣା ଲାଭର ସୌଭାଗ୍ୟ ଜୁଟି ନଥିଲା ଦେବଦତ୍ତଙ୍କୁ କୃତକର୍ମର ଫଳସ୍ୱରୂପ ଅତି ଅସହାୟ ଭାବରେ ପ୍ରାଣ ହରାଇଥିଲେ